ବହୁତ ଦିନ ମାନେ ଚାଲି ଆସିଛେ ଆରୁ ସରକାରଙ୍କର ତରଫରୁ ସାହାଯ୍ୟ ସୁଯୋଗ ମିଲ୍ସି ପ୍ଲସ୍ ଯିଏ ପିତାମାତା ଆସନ୍ ତାଙ୍କର ଥ୍ରୁରୁ କିଛି ଇନଭେଷ୍ଟ କରିବାର ପଡ଼ୁଛି ଆଉ ସବୁ ଅଲଗା ବର୍ଷରୁ ଏ ବର୍ଷ ଆମେ ଅଧିକା ହିସାବରେ ଟିକେ କରାହେଇଛେ 5ଟା ଗାଡ଼ି କରାହେଇଛେ ପ୍ରଶଂସନ ଲାଗି ଆଉ ଡିଜେ ବ୍ୟାଣ୍ଡ କରାହେଇଛେ ଆରୁ ଆମର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମର ଲାଗି ବି ପ୍ଲାନ୍ କରାହେଇଛେ ସେମାନେ ବି ଆସି ଯାଇଛନ୍ ଆଉ ସବୁ ବର୍ଷ ନୁ ଏ ବର୍ଷ ଟିକେ ଧୁମ୍ଧାମ୍ରେ କରବାର୍ ଲାଗି ପ୍ଲାନ୍ କରାହେଇଛେ। ଏଥର ଏଇଟା ବୈଦ୍ୟନାଥରୁ ହଡ଼କୁଲ ଗାଁ ଭିତରକେ ଯିବେ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରାଚୀନ ବୈଦ୍ୟନାଥ ମନ୍ଦିରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବର ବରାନୁଗମନ ପର୍ବ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି କୋଭିଡ୍ ମହାମାରୀ ପାଇଁ ଏହି ଯାତ୍ରା 2 ବର୍ଷ ହେଲା କେବଳ ନୀତିକାନ୍ତିରେ ସୀମିତ ଥିବାବେଳେ ଚଳିତ ବର୍ଷ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଏହି ଯାତ୍ରା ପାଳନ କରାଯାଉଛି। ଏଥର ସାଗରପାଲି ଗ୍ରାମର ଦେବେନ୍ଦ୍ର ମେହେର ବରର ପିତା ଓ ହରଡ଼ଖୋଲ ଗ୍ରାମର ରାଜୀବ ପୁରୋହିତ କନ୍ୟା ପିତା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ବହୁତ ଖୁସି ଅଛୁ, 2 ବର୍ଷ ହେଲା କୋଭିଡ୍ର ଲାଗି ବନ୍ଦ ଥିଲା, ଏ ବର୍ଷ ଆମର ସୌଭାଗ୍ୟ ଯେ ଆମେ ବର ପିତାମାତା ହେଇଛୁ ଆର୍ ଏଥିଲାଗି ଆମେ ବହୁତ ଖୁସି ଅଛୁ। ଏବେ ସବୁ ପ୍ରସ୍ତୁତି ସରିଲାନ, ଆମେ ବାହାରୁଛୁ ଏବେ ବରାତି ଯିବାର ଲାଗି। ଆମେ ଡିଜେ ଫିଜେ ସବୁ ଆଣିକିରି ଗାଡ଼ି 4ଟା କରିଛୁ, ନେଇକିରି ଯିମୁ ଯେ ବରାତି ଏବେ ବାହାରୁଛୁ, ଜଷ୍ଟ ବାହାରମୁ, ନାଚ ଫାଚ ସବୁ ଆଣିଛୁ। ଆମେ ବୈଦ୍ୟନାଥରୁ ହଡ଼କୁଲ ଯିମୁ ବରାତି। ତେବେ ଏହି ଯାତ୍ରା ପାଳନ କରାଯିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଦେବୋତ୍ତର ବିଭାଗର ଆର୍ଥିକ ସହାୟତା ଅତି କମ୍ ହେଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ କୁଶଳେଶ୍ୱରଙ୍କ ଭୂ ସମ୍ପତ୍ତିରୁ ବାର୍ଷିକ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଆଦାୟ ହେଉଥିବା ବେଳେ ଯାତ୍ରା ପାଇଁ କେବଳ 30,000 ଟଙ୍କା ପ୍ରଦାନ କରାଯାଉଛି, ଫଳରେ କୁଶଳେଶ୍ୱରଙ୍କ ଯାନିଯାତ୍ରା ପାଇଁ ଗାଁ ଲୋକଙ୍କୁ ତଥା ଶ୍ରଦ୍ଧାଳୁମାନେ ନିରୁତ୍ସାହିତ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ସରକାର ବ୍ୟବସ୍ଥା କରିଛି, ଆମକୁ 30,000 ଟଙ୍କା ଦେଇଛେ, ତାମାନେ ପର୍ଯ୍ୟନ୍ତ ଆମେ ଫୋର୍ସ ନୁହେଁ ଆସନ୍ତା, ଆମେ ଲେଖିକିରି ବି ଦେଇଛୁ, ବୁଝିଲ କି ନି। ଆମେ 4ଟା ଟ୍ରାକ୍ଟର କରିଛୁ, ଡିଗି କରିଛୁ, ବାଇକ୍ ନାଚ ଆଣିଛୁ, ଆମେ ଏଛେନ୍ ବରାତି ଯେତେ ବେଳେ କିନ୍ତୁ 1500 ଲୋକ ବି ହେବୁ ବାହାରେ, ଯେତେ ଲୋକ ଚାଲିକିରି ଗଲେ ଏ ସବୁ ଦେଖିବେ, ଯେତେ ଖର୍ଚ୍ଚା ବର୍ଚ୍ଚ ଆମକୁ 30-1500 ଟଙ୍କା କାଣା ହେବା, ଏଇଟା ଖାଲି କାଗଜପତ୍ର ସରିଯାଉଛି, ଆମେ ଯେତେ କହିଲେ ବି ସେ ଶୁଣିବାନି ଆମର କଥା, କେମିତି ଚଲ୍ମୁ ଆମେ, ଏ ଯାତ୍ରା ତ ଦୀର୍ଘ କେତେ କାଳରୁ ହୋଇକି ଆସୁଛି, ଏଇଟା ବୋଇଲେ କାହାକେ କହିମୁ ଆମେ, ଆର୍ ସନ୍ଧ୍ୟା କ'ଣ କାହିଁ ଲାଗି ଡାକ୍ତରୀ କିଣା ମନେ ନେଉଛନ୍ତି ନୁ, ଆମକୁ ତ ଯଦି ନାଇଁ ଦେବେ 3,00,000 ଟଙ୍କା କାହିଁ ଲାଗି ଡାକ୍ ଦେବେ, ସେ ଜମି ଆମକୁ ଦେଇଦେବୁ କୁଶଳେଶ୍ୱରଙ୍କୁ ଯେ ଆମେ ସେଥିରୁ ଯାନିଯାତ୍ରା କରିମୁ। ତେବେ ଚଳିତ ବର୍ଷ କେବଳ ବରଯାତ୍ରୀ ପାଇଁ 50,000ରୁ ଅଧିକ ଟଙ୍କା ବ୍ୟୟ କରାଯାଉଥିବା ବେଳେ ବର ପିତା ମାତା ଓ ଆଗ୍ରହୀ ଶ୍ରଦ୍ଧାଳୁମାନେ 1,00,000 ଟଙ୍କା ବ୍ୟୟ କରୁଛନ୍ତି। ଆଉ ଏହି ଆଡ଼ମ୍ବରପୂର୍ଣ୍ଣ ବରଯାତ୍ରୀ ଦଳରେ ଦେବାଦେବୀଙ୍କ ସେବାୟତ ସମେତ ପ୍ରାୟ 1500 ଲୋକ ସାମିଲ ହେବେ ବୋଲି ଯାତ୍ରା କମିଟି ନିଷ୍ପତ୍ତି ନେଇଛି। ହେଲେ ଦେବୋତ୍ତର ବିଭାଗର ଆର୍ଥିକ ସହାୟତା ସମୁଦ୍ରକୁ ସଂଖ୍ୟେ ବୋଲି ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ସୋନପୁର ଦେବତ୍ୱ ବିଭାଗ, ଆମର କୁଶଳେଶ୍ୱର ମହାଦେବଙ୍କର 62 ଏକର ଜମି ଅଛି, 62 ଏକର ଜମିକେ ଠିକା ଲଗେଇକିରି ବର୍ଷାନୁ ବର୍ଷ 9,00,000-10,00,000 ଟଙ୍କା ନେଉଛି, କିନ୍ତୁ ଆମର କୁଶଳେଶ୍ୱର ବାବାଙ୍କୁ ଦୈନିକ 36 ଟଙ୍କା ମାତ୍ର ଭୋଗ ବାବଦକୁ ଦେଉଛି। ଆଜିକେ 22 ବର୍ଷ ହେଲା ଏ 36 ଟଙ୍କା ଦେଉଛି, ତାର ଆଗରୁ ଜିନିଷ ରକମା ପରିମାଣ ଥିଲା, ପରିମାଣ ସଂଖ୍ୟା ଥିଲା, ଜିନିଷ ହିସାବରେ ଯେନ୍ଟା ଥିଲା ସେଟା ଭଲ ଥିଲା। ନମସ୍କାର, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।